ମୁଁ ଆପଣଙ୍କ ପାଇଁ ଗ୍ଲାସ୍ ଆଣିପାରିବି। ସେ ଗ୍ଲାସ୍ରେ ପାଣି ମଧ୍ୟ ପୂରେଇ ପାରିବି। ସେ ପାଣି ଭରା ଗ୍ଲାସ୍ ଆପଣଙ୍କ ପାଖକୁ ମଧ୍ୟ ନେଇକି ଯାଇପାରିବି, ଆଉ ଆପଣଙ୍କ ପାଟିରେ ମଧ୍ୟ ଦେଇପାରିବି। ଆଉ ସେ ପାଣି ଗ୍ଲାସ୍ ଆପଣ ନ ପିଇଲେ ଆପଣଙ୍କ ନାକ ବନ୍ଦ କରି ପାଟି ମଧ୍ୟରେ ପୂରେଇ ପାରିବି। ତେଣୁ ତଣ୍ଟିରୁ ତଳକୁ ନେବା ଦାୟିତ୍ୱ ଆପଣଙ୍କର। ସେଇଟା ମୁଁ କରିପାରିବିନି, ମୋ ଦ୍ୱାରା ସମ୍ଭବପର ନୁହେଁ। ଠିକ୍ ଏହିଭଳି ଆମ ଜୀବନରେ ବି ଏଇଭଳି ଘଟଣା ଘଟେ। ଆମ ପାଖରେ ବହୁତ ସାରା ସୁଯୋଗ ସୁବିଧା ଆସିକି ପହଞ୍ଚେ, ଯାହାଫଳରେ ଆମେ ତାକୁ ହାତଛଡ଼ା କରିଥାଉ। ବହୁତ ଲୋକ ବହୁତ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥାନ୍ତି, ଆମେ ତାକୁ ଅଣଦେଖା କରିଥାଉ। ଆମେ ଭାବୁ ଆମ ପାଖରେ ସବୁ ଜ୍ଞାନ ଅଛି। ଆମ ଅନ୍ତରରୁ ଯେପର୍ଯ୍ୟନ୍ତ ଆସିନାହିଁ କି ମୁଁ ଏଇ ଶିକ୍ଷା ଅର୍ଜନ କରିବି, ଏଇ ସୁବିଧା ସୁଯୋଗ ଅର୍ଜନ କରିବି, ତାହା କେବେ ଆମେ କରିପାରିବା ନାହିଁ। ଖଟରେ ଶୋଇଲେ, ସୋଫାରେ ବସିଲେ, ଟିଭି ଦେଖିଲେ ଆମେ ଯଦି ଭାବିବା ଆମେ ସବୁ ଜ୍ଞାନ ସବୁ ଶିକ୍ଷା ଜାଣିଛୁ, ତାହା ସମ୍ଭବପର ନୁହେଁ। ଏଇଟା ଭୁଲ ଚିନ୍ତାଧାରା। କୌଣସି ମଣିଷ ପରଫେକ୍ଟ ହୋଇନଥାନ୍ତି। ମଣିଷ ମରିବା ପର୍ଯ୍ୟନ୍ତ ବି ଶିକ୍ଷା ଅର୍ଜନ କରିବା ଦରକାର। ତେଣୁ ଆମ ପାଖରେ ଯେତେବେଳେ ବି ସୁବିଧା ସୁଯୋଗ ଆସିକି ପହଞ୍ଚେ, ଆମେ ତାକୁ କାର୍ଯ୍ୟକାରୀ କରିବା, ତାକୁ ଅଣଦେଖା କରିବା ନାହିଁ। କ'ଣ ସାଥୀମାନେ, ଠିକ୍ କହିଲି ତ? ଧନ୍ୟବାଦ।